अरे रेडी तो रामा भुवनेश्वर पई मो पई गोटे गर्वर दिन ଭୁବନେଶ୍ୱର ଅଞ୍ଚଳରେ ଆଜି ପାଞ୍ଚଟି ଦୋକାନ ଉଦ୍ଘାଟନ କରିବାର ସୁଯୋଗ ମୁଁ ପାଇଛି। ଭୁବନେଶ୍ୱର ଡେଲି ବଢ଼ୁଛି ଏବଂ ଅନ୍ଧାରୁଆ ପାଖରେ ଗୋଟେ ସ୍ମାର୍ଟ ସ୍କୁଲ ଏ ଯେଉଁ ସରକାର ଆମର କରିଛି ତିନିଟା ଏ 314 ବ୍ଲକରେ 314 ସ୍କୁଲ ସବୁ ସ୍କୁଲ ଗୋଟେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବଛା ହେଇ ଅନ୍ଧାରୁଆଠାରେ 500 ରୁ 1000 ପିଲାଙ୍କୁ +2 ଆଡ଼ମିସନ କରାଯିବ। ତାଙ୍କୁ ସାଇନ୍ସ ଡେଭଲପମେଣ୍ଟ ସ୍ପୋର୍ଟସ କ୍ୟାମ୍ପସ୍ ହେଉଛି ଲାଇବ୍ରେରୀ ହେଉଛି ପିଲାମାନେ ସେଠି ଡେଭଲପ୍ କରିବେ। ପାତରପଡ଼ା ପାଖରେ ଗୋଟେ ଡ୍ରେସ୍ ଦୋକାନ ଆଜି ଇନାଗୁରେସନ ହେଇଛି। ପଟିଆ ପାଖରେ ଗୋଟେ ଆଟାଚି ଆଉ ଏଠି ମିରର ଓ ବିୟୁଟିଫୁଲ। ଭୁବନେଶ୍ୱର ସହରକୁ ଏଭଳିଆ ମିରର ଦରକାର। ଲୋକମାନଙ୍କ ଷ୍ଟାଣ୍ଡାର୍ଡ଼ ବଢ଼ିଲାଣି, ସେ ପରିସ୍ଥିତି ନଥିଲା। ଏ ଯେଉଁଠି ଆମେ ଠିଆ ହେଇଛେ, ଯେଉଁଠି ଉଦ୍ଘାଟନ କଲେ, ଏଠି ଜମି ଏକର ଥିଲା ଟଙ୍କା 5000। ଶିଶୁପାଳ ଏରିଆ ଇଏ ମୋ ନିର୍ବାଚନ ମଣ୍ଡଳୀ ଥିଲା। ଏଠି ମୁଁ 40 ବର୍ଷ ପ୍ରତିନିଧିତ୍ୱ କରିଛି। ଏଠି ଏ ଧଉଳି ଶିଶୁପାଳ ଏସବୁ ଅଞ୍ଚଳରେ ଏଠି 5000 ଟଙ୍କା ସ୍ୱପ୍ନ ଦେଖିବା ପାଇଁ ଥିଲା। ଏଇନା ଏ ରୋଡ଼ଟା ଚାଲିଗଲା ପରେ ଏ ଏକର ଏଇନା 5 କୋଟି 5 କୋଟି ଧନ୍ୟ ହରେ କୃଷ୍ଣ ସ୍ୱର୍ଗରେ ତୁମେ ରାଜଧାନୀ ବସେଇ ଦେଇ ଏଠି ଯାଇଛ। ପ୍ରତିଦିନ ଆମେ ସୁଯୋଗ ପାଉଛୁ ନାନାଦି ପ୍ରକାର ଆଧୁନିକ ଧରଣର ଦୋକାନ ଉଦ୍ଘାଟନ କରିବା ପାଇଁ। ଆଜି ମିରର ଯେଉଁ ଅନୁଷ୍ଠାନ ଷ୍ଟାର୍ଟ ହେଇଛି, କେତେ ସୁନ୍ଦର ମିରର ସବୁ ଅଛି। ଧନ୍ୟବାଦ, ଗୋଟେ ଭଲ ଆଇଡ଼ିଆରେ ଭଲ ଜାଗାରେ ମେନ୍ ରୋଡ଼ ଉପରେ କଟକ ପୁରୀ ରୋଡ଼ ଉପରେ ଶିଶୁପାଳ ପାଖରେ ଧଉଳି ତଳେ ଆଜି ଉଦ୍ଘାଟନ ହେଇଛି। ମୁଁ ଆଶା କରୁଛି ମା ଲକ୍ଷ୍ମୀ କୃପାରୁ ଖୁବ୍ ବଢ଼ିଆ ସେଲ୍ ହେବ ଏବଂ ଆମେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବୁ ଆସିକି ନେବା ପାଇଁ ଏବଂ ଲୋକଙ୍କର ଗୋଟେ ଉପଭୋଗ୍ୟ ହେବ, ଚମତ୍କାର। ଆମେ ସବୁ ଯେଉଁଭଳିଆ ଘର ସବୁ ଆଜିକାଲି କରୁଛୁ, ଏଭଳିଆ ମିରର ନିହାତି ଲଗାଇବା ଦରକାର ଘର। ତେଣୁକରି ଖୁବ୍ ବଢ଼ିଆ ହେଇଛି, ମୁଁ ଧନ୍ୟବାଦ ଦେଉଛି ଭାଇ ମୋର ଏଠି କରିଛି ଏବଂ ଆଶା କରୁଛି ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ତାକୁ ଉଠାନ୍ତୁ। ଏ ମିରର ଆହୁରି ଉପରକୁ ଉଠୁ, ଭୁବନେଶ୍ୱର ଓଡ଼ିଶା ଆବାସୀଙ୍କର ସେବାରେ ଲାଗୁ। ଧନ୍ୟବାଦ। ମିରର ହାଉସ୍ର ଏଠି ଗୋଟେ ଉନ୍ମୋଚନ ହେଉଛି। ମିରର ହାଉସ୍ ଯେଉଁ ହାଉସ୍ରେ ଆପଣଙ୍କୁ କେବଳ ମିରର ହିଁ ମିଳିବ, ଘର ପାଇଁ, ନିଜର ଦୋକାନ ପାଇଁ, ଯେକୌଣସି ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ପାଇଁ ମିରରଟେ ଗୋଟେ ଏମିତି ଜିନିଷ ଯେଉଁଟାକି ସବୁବେଳେ ସବୁ ଜାଗାରେ ଦରକାର। ଆଉ ଏଇ ଜାଗାରେ ଏତେ ଭେରାଇଟିର ମିରର ଆପଣଙ୍କୁ ମିଳିବ ଯେ ଆପଣଙ୍କୁ ଆଉ ମାନେ ଆପଣ ଭାବିନଥିବା ଭେରାଇଟି ବି ଏଠି ଉପଲବ୍ଧ ଅଛି। ଟଚ୍ ସ୍କ୍ରିନ୍ ମିରରଠୁ ନେଇକରି ଛୋଟିଆ ମିରରଠୁ ନେଇକରି ଟେବୁଲ୍ରେ ରହୁଥିବା ମିରର ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ମିରର ଦେଖିବାକୁ ପାଇଲି। ମୁଁ ତ ଜୀବନରେ କେବେ ଟଚ୍ ସ୍କ୍ରିନ୍ବାଲା ମିରର ଦେଖିନଥିଲି, ଏଠି ପ୍ରଥମ ଥର ପାଇଁ ଦେଖିଲି। ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଯେଉଁ ବି ଲୋକ ଏଠିକି ଆସିବେ ସିଏ ନିଜର ଯେଉଁ ପସନ୍ଦର ମିରର ବାଛିପାରିବେ ଆଉ ନିଜର ଘରକୁ ସୁନ୍ଦର କରିବା ପାଇଁ ଗୋଟେ ସୁନ୍ଦର ମିରର ତାଙ୍କୁ ଏଠି ମିଳିବ। ଆମର ରଥ ରୋଡ଼ରେ ବି ଗୋଟେ ଦୋକାନ ଅଛି, ତେଣୁ ଏହାର ଇଏ ହେଉଛି ଯେ ଆମେ ଯେଉଁ ମିରର ପାଇଁକି ଲୋକ ବାହାରକୁ ଯାଉଛନ୍ତି, ଇଆଡ଼େ ସିଆଡ଼େ ଯାଉଛନ୍ତି, ଯେ ବହୁତ ବାହାରେ ବୁଲି ବୁଲିକି ଆଣୁଛନ୍ତି, ବହୁତ କଷ୍ଟଲି ମିରର ଆଣୁଛନ୍ତି, ତେଣୁ ଏଇଟା ଆମର ହୋମ୍ ପ୍ରଡ଼କ୍ଟ, ଆମେ ସବୁ ପ୍ରକାର ସୁବିଧା କରିକି ଏଇଟା ଦେବାକୁ ଚାହୁଁଛୁ। ଆଉ କଷ୍ଟ କମ୍ ପ୍ରାଇସ୍ରେ ଭଲ ଜିନିଷ, ଆମେ ନିଜ ତିଆରି ଜିନିଷ ଏଇଟା, ତେଣୁ ଆମେ ସବୁ ଜିନିଷ ଏଇଟା ତିଆରି କରିକି ଏଇଠି ହିଁ ଆସେମ୍ବଲି କରୁଛୁ ସବୁ ଜିନିଷ। କେତେ କଷ୍ଟରୁ କେତେ କଷ୍ଟ କରୁଛୁ? 1000 ଟଙ୍କାଠୁ ଆରମ୍ଭ କରିକି 5000 ଟଙ୍କା 50000 ଟଙ୍କା 40000 ଟଙ୍କା 1,10,000 ପର୍ଯ୍ୟନ୍ତ ମିରର ଅଛି। ଆହୁରି ବଢ଼ିବ, ଆହୁରି ବଢ଼ିବ, ଆହୁରି ଅଛି, ଆହୁରି ଅଛି ଆଗକୁ ଫ୍ୟୁଚର୍ରେ ଅଛି। ପଟିଆ ସାଇଡ଼୍ରେ ହେବା ପାଇଁ ପ୍ଲାନିଂ କରାହେଇଛି, ଆଉ ଆମର ସେପଟେ ଆଇଗିଣିଆ ପଟରେ ବି ପ୍ଲାନିଂ ଚାଲିଛି ଗୋଟେ, ତେଣୁ ଆହୁରି ବି ସୋରୁମ୍ କରିବାର ଅଛି।